ସାଙ୍ଗ ମୁଁ ସିନା 2025ରେ ବାହା ହେଇପାରିଲିନି, ହେଲେ 2026ରେ ମୋ ଜୀବନକୁ ପୁରା ବଦଳେଇ ଦେବି ଆଉ ଗୋଟେ ମାଣ୍ଡୁ ପଟିକି ବାହା ହେବି ରେ ସାଙ୍ଗ। ଆରେ ସାଙ୍ଗ, କିନ୍ତୁ ତୋ ରଙ୍ଗଟାକୁ ତୁ କେବେ ଚେଞ୍ଜ କରିବୁ? ତୁ ଯୋଉ କଳା ଅଛୁ ସେଇ କଳା ହିଁ ରହିବୁ। ସରିଗଲା କଳା ରଙ୍ଗ ମୋର, ସରିଗଲା ରଙ୍ଗ ଅଧୁରା। ଆ ଆ ଆ ଆ ଆ ଆ